ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ରାଜ୍ୟର ଚାଷୀମାନେ ଯୋଗ୍ୟ ହିତାଧିକାରୀ ଥିଲେ ମଧ୍ୟ ପାଇବାରେ ଅହେତୁକ ବିଳମ୍ବ ହେଉଛି। ଏପରିକି ମଧ୍ୟ ରାଜ୍ୟରେ ଅନେକ ଚାଷୀଙ୍କର ତଥ୍ୟକୁ ରାଜ୍ୟ ସରକାର ସଠିକ୍ ଭାବରେ କେନ୍ଦ୍ରକୁ ଦେଉନଥିବା ସଙ୍ଗୀନ ଅଭିଯୋଗ ଆସିଛି, ଯାହାଫଳରେ ରାଜ୍ୟ ସରକାରଙ୍କର ଚାଷୀମାନା ନୀତି ଆପଣାଇଥିବା ଖୋଦ ଚାଷୀମାନେ କହୁଛନ୍ତି। କିନ୍ତୁ ଦୀର୍ଘ ବର୍ଷ ହେଲା କେନ୍ଦ୍ର ସରକାରଙ୍କର ଏହି ଯୋଜନା ଚାଷୀମାନଙ୍କ ପାଇଁ ଥିବା ବେଳେ କେତେକ ଚାଷୀ 7ଟି ଲେଖା କିସ୍ତି ପାଇଛନ୍ତି, କିନ୍ତୁ ଅନେକ ଚାଷୀମାନେ ଆଜି ବି ଗୋଟିଏ କିମ୍ବା ଯୋଡ଼ିଏ କିସ୍ତି ଟଙ୍କା ପାଇଛନ୍ତି। ତେବେ କାହିଁକି ଟଙ୍କା ପାଉନାହାନ୍ତି ତାକୁ ନେଇ ଯେତେବେଳେ ଚାଷୀମାନେ ଅନଲାଇନ୍ ମାଧ୍ୟମରେ କେନ୍ଦ୍ର ସରକାରଙ୍କ ପିଏମ୍ ପୋର୍ଟାଲରେ ଆଧାର କାର୍ଡ ମାଧ୍ୟମରେ ଷ୍ଟାଟସ୍ ଦେଖୁଛନ୍ତି, ସେତେବେଳେ ଷ୍ଟାଟସରେ ଶୋ କରୁଛି ଏଭଳି ଭାବରେ ଚିତ୍ର ଯାହାକି ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟଚକିତ କରିବ। ଷ୍ଟାଟସ ରହୁଛି ଏହା ହିଁ ଯେ କରେସ୍ପଣ୍ଡାନ୍ସ ଅର୍ଥାତ୍ ତଦନ୍ତ କରିବା ଆଳରେ ରାଜ୍ୟ ସରକାର ଓଡ଼ିଶାର ଚାଷୀଙ୍କ ତଥ୍ୟ କେନ୍ଦ୍ରକୁ ଲୁଚାଉଛନ୍ତି। ଏହି ତଥ୍ୟ ସମ୍ପୂର୍ଣ୍ଣ ଭାବରେ ଚାଷୀମାନଙ୍କୁ ଚକିତ କରୁଛି, କାରଣ କାହିଁକି ନା ଯେତେବେଳେ ସରକାର କହୁଛନ୍ତି, ରାଜ୍ୟ ସରକାର କହୁଛନ୍ତି ଆମେ ଚାଷୀଙ୍କ ପାଇଁ ଅଛୁ ବା ଚାଷୀଙ୍କ ଉନ୍ନତି କଥା ଚିନ୍ତା କରୁଛୁ, କିନ୍ତୁ ରାଜ୍ୟ ସରକାରଙ୍କ ଏଭଳି ଆନ୍ତରିକତା କେଉଁଠି ନା କେଉଁଠି ଚାଷୀଙ୍କ ମନରେ ମଧ୍ୟ କଷ୍ଟ ଦେଉଛି। ଆମେ ସିଧାସଳଖ କ୍ଷେତ୍ରରେ ଅଛୁ, ସ୍ଥିତି ପରଖିବା, ଚାଷୀଙ୍କର ପ୍ରତିକ୍ରିୟା ନେବା, କିନ୍ତୁ ଦୀର୍ଘ ଦିନ ହେଲା ଏହାକୁ ମଧ୍ୟ ଆମେ ଖବର ପ୍ରସାରଣ କରିଆସୁଛୁ କିଭଳି ଭାବରେ ଓଡ଼ିଶାର ଚାଷୀ କେନ୍ଦ୍ର ସରକାରଙ୍କ ପିଏମ୍ ସହାୟତା ଟଙ୍କା ପାଇବେ, କାରଣ କାହିଁକି ନା ହେଉଛି ଚାଷୀର ସମସ୍ୟା। ଭାତ ହାଣ୍ଡିକୁ ଭାତ ଯୋଗାଉଥିବା ବା ଚାଉଳ ଯୋଗାଉଥିବା ଯଦି ଚାଷୀକୁ ଏଭଳି ହତାଦାର କରନ୍ତି ରାଜ୍ୟ ସରକାର, ତେବେ କିଭଳି ଭାବରେ ରାଜ୍ୟରେ ଚାଷୀଙ୍କ ଉନ୍ନତି ହେବ ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ସିଧାସଳଖ ଚିତ୍ର ଦେଖାଉଛି, ହେଉଛି ବ୍ରହ୍ମଗିରି ଅଞ୍ଚଳର ଚିତ୍ର। ଚାଷୀମାନେ କ୍ଷେତରେ ଅଛନ୍ତି, କ୍ଷେତର କାର୍ଯ୍ୟ କରୁଛନ୍ତି, କିନ୍ତୁ ଏମାନଙ୍କୁ ପିଏମ୍ କିଷାନରେ କାହାକୁ ଗୋଟିଏ କିସ୍ତି ଟଙ୍କା ମିଳିଛି ତ ଆଉ କାହାକୁ ଯୋଡ଼ିଆ କିସ୍ତି ଟଙ୍କା ମିଳିଛି, ଆକୁ ନେଇ କେଉଁଠି ନା କେଉଁଠି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଚିତ୍ର ଦେଖାଉଛି, ମଧ୍ୟ ଚିତ୍ର ଦେଖିପାରୁଥିବା ଚାଷୀମାନଙ୍କର ସମସ୍ତେ ମଧ୍ୟ କ୍ଷେତରେ ଅଛନ୍ତି, କ୍ଷେତର କାର୍ଯ୍ୟ କରୁଛନ୍ତି। ସିଧାସଳଖ ମଧ୍ୟ ଆମେ ପ୍ରତିକ୍ରିୟା ନେବା, ପ୍ରଥମେ ଜାଣିବାକୁ ଚାହିଁବି ଆଜ୍ଞା, ଯେଭଳି ଭାବରେ ଆପଣମାନଙ୍କୁ 7ଟି ଲେଖା କିସ୍ତି ଟଙ୍କା ମିଳିଛି ଏବଂ ଆପଣ କେତେ ଟଙ୍କା ପାଇଛନ୍ତି ବର୍ତ୍ତମାନ ସୁଦ୍ଧା? ଆଜ୍ଞା, ଆମେ 1 ଲେଖା କିସ୍ତି ପାଇଛୁ। ଆଉ ଆମର ଯୋଉ ଚାଷ ଆମେ କରୁଛୁ, ବର୍ତ୍ତମାନ କର୍ଜ କରିକିରି ଲୋନ୍ କରିକିରି ଚାଷ କରୁଛୁ, ଆଉ ଆମର ଯୋଉ ପିଏମ୍ କିଷାନ ଯୋଜନାର ଆସିବାର ପଇସା ଥିଲା ସେ ପଇସା ଆସୁନି, କିନ୍ତୁ 1 ଲେଖା କିସ୍ତି ସବୁ ଆସୁଛି। ଆଉ ସେ ଆମର ବର୍ତ୍ତମାନ କହୁଛନ୍ତି ଯେ ଡକ୍ୟୁମେଣ୍ଟ ଭୁଲ, କେମିତି ଡକ୍ୟୁମେଣ୍ଟ କେମିତି ଭୁଲ ହେଲା? ଯଦି ପ୍ରଥମ କିସ୍ତି ପାଇଲୁ ତାହେଲେ ପ୍ରଥମ କିସ୍ତି ଯଦି ପାଇଲୁ ତାହେଲେ ଡକ୍ୟୁମେଣ୍ଟ କେମିତି ଭୁଲ ହେଲା? ଦ୍ୱିତୀୟ କିସ୍ତି ଫେରି ଡକ୍ୟୁମେଣ୍ଟ କେମିତି ଭୁଲ ହେଲା? ତାହେଲେ ଏଇଟା ହେଉଛି କାହାର କାମ? ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର କେନ୍ଦ୍ର ସରକାର ସେଇଠୁ 7ଟା ଲେଖା କିସ୍ତି ପଠେଇଲଣି, ଆମେ ବର୍ତ୍ତମାନ 1ଟି କିସ୍ତି ପାଇଛୁ। ସେ ରାଜ୍ୟ ସରକାର ବର୍ତ୍ତମାନ କହୁଛନ୍ତି ଯେ ତମର ଡକ୍ୟୁମେଣ୍ଟ ଭୁଲ ଅଛି। ଡକ୍ୟୁମେଣ୍ଟ ଭୁଲ ହେଲା କେମିତି? ଆମେ ତ 1ଲେଖା କିସ୍ତି ପାଇଲୁ, ଫେରେ ଡକ୍ୟୁମେଣ୍ଟ ଭୁଲ ହେଲା କେମିତି? ତାହେଲେ ଏଇଟାକୁ ଆମେ କେମିତି ଠିକ୍ କରିବା? ସେଇଟା ଯଦି ନେଟ୍ ମାଧ୍ୟମରେ ଆମେ ଦେଖିଥିଲୁ ସେଇଟା, କିନ୍ତୁ ଦେଖିଲା ଆସକୁ ସେଟା ଆମର ଗୋଟିଏ ଭାବରେ ହେଉଛି ଚାଷୀଙ୍କର ପ୍ରତିକ୍ରିୟା, କାରଣ କାହିଁକି ନା ଚାଷୀମାନେ ଆଜି ବି ଗୋଟିଏ କିସ୍ତି କିଏ ପାଇଛି ତ କିଏ ଯୋଡ଼ିଆ କିସ୍ତି ପାଇଛି। ଆଜ୍ଞା, ଆପଣ କେତେ କିସ୍ତି ଟଙ୍କା ପାଇଛନ୍ତି ଏବଂ ସେକେଣ୍ଡ କିସ୍ତି ବା 7ଟି ପର୍ଯ୍ୟାୟ ସରକାର ଟଙ୍କା ଦେଉଛନ୍ତି କେନ୍ଦ୍ର ସରକାର, ଆପଣ ପାଉନାହାନ୍ତି କଣ ପାଇଁ? ଆଜ୍ଞା, ଗୋଟିଏ କିସ୍ତି ପଇସା ପାଇଛି, ୟାପରେ କହୁଛନ୍ତି ଯେ ତମର ଡକ୍ୟୁମେଣ୍ଟ ଭୁଲ। ଡକ୍ୟୁମେଣ୍ଟ ଭୁଲ ହେଲା କେମିତି? ଗୋଟିଏ କିସ୍ତି ଆସିଲା, ଆମେ ଚାଷ କରୁଛୁ, ଧାର ଋଣ କରିକି ଯାଉଛୁ, ସରକାର ଆମର ପଇସାଟାକୁ ଲୁଚେଇକି ରଖିକିରି କେନ୍ଦ୍ର ସରକାରକୁ ଜଣାଉନାହାନ୍ତି। ତାପରେ ଆମେ ସେ ପଇସାଟା ପାଇଲେ କେଉଁଠି ଚାଷରେ ସାରୁ ଆଦର କରୁଛୁ, ଶୁଧନ୍ତୁ। ତାପରେ ଲେଟ୍ ମାଧ୍ୟମରେ ଦେଖିବା ପରେ କହୁଛୁ ତମର ଆସିବ, ଆସିବା ପରେ ସରକାର ଆମ ପଇସା ଛାଡ଼ୁନାହାନ୍ତି, ରାଜ୍ୟ ସରକାର ପଇସାଟାକୁ ଲୁଚେଇକି ରଖିଛନ୍ତି, କେନ୍ଦ୍ର ସରକାରକୁ ରିପୋର୍ଟ ଦେଉନାହାନ୍ତି। ନିଶ୍ଚିତ ଭାବରେ ଏଠାରେ ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଯେତେବେଳେ ଚାଷୀମାନେ ଗୋଟିଏ କିମ୍ବା ଯୋଡ଼ିଏ କିସ୍ତି ଟଙ୍କା ପାଇଛନ୍ତି, ସେମାନେ ଯେତେବେଳେ ଅନଲାଇନ୍ ମାଧ୍ୟମରେ ନିଜର ଆଧାର କାର୍ଡ ଦେଇକି ମଧ୍ୟ ପିଏମ୍ କିଷାନ ସାଇଡ଼ରୁ ତାଙ୍କ ଷ୍ଟାଟସ୍ ଜାଣିବାକୁ ଚାହୁଁଛନ୍ତି, ସେଠାରେ ଗୋଟିଏ ସ୍ପଷ୍ଟ ଭାବରେ ଲେଖା ଆସୁଛି କି ତଦନ୍ତ ଚାଲିଛି, ଡକ୍ୟୁମେଣ୍ଟ ଭୁଲ ଅଛି। ତେବେ ଏଠି ବଡ଼ ପ୍ରଶ୍ନ, ଯଦି ଚାଷୀଟିଏ ପ୍ରଥମ କିସ୍ତି ଟଙ୍କାଟିଏ ପାଇଲା, କିଭଳି ଭାବରେ ସେକେଣ୍ଡ ପର୍ଯ୍ୟାୟ ଟଙ୍କା ଅର୍ଥାତ୍ 7ଟି କିସ୍ତି ଟଙ୍କା ପାଇବା ସମୟରେ ତାଙ୍କର ଡକ୍ୟୁମେଣ୍ଟ ଭୁଲ ହେଇଗଲା? ତେବେ କାହିଁକି ଯେତେବେଳେ 53 ଲକ୍ଷ ଉର୍ଦ୍ଧ କାଳିଆ ଯୋଜନା ଚାଷୀ ହିତାଧିକାରୀମାନେ ଟଙ୍କା ପାଉଛନ୍ତି, ସରକାର ଖୋଦ କହୁଛନ୍ତି ରାଜ୍ୟ ସରକାର, ତେବେ କାହିଁକି ଏଇ 53 ଲକ୍ଷ କେନ୍ଦ୍ରକୁ ତଥ୍ୟ ଦିଆଯାଉନି ସଠିକ୍ ଭାବରେ? କାହିଁକି ଏ ଟଙ୍କା ପାଇବା ରାଜ୍ୟର ଚାଷୀମାନେ ଆଜି ସମ୍ପୂର୍ଣ୍ଣ ଭାବରେ ନିରାଶ ହୋଇପଡ଼ୁଛନ୍ତି, କାହିଁକି ବଞ୍ଚି ଦେଉଛନ୍ତି? ତାହା ତ ବଡ଼ ପ୍ରଶ୍ନ ବାଛି। ଆମେ ଆଶା କରିବା ଏ ଘଟଣା ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିବ, ଚାଷୀଙ୍କ ଦୁଃଖ ବୁଝିବେ। ଆଜ୍ଞା, ଆପଣ କେତେ କିସ୍ତି ଟଙ୍କା ପାଇଛନ୍ତି? ଆଜ୍ଞା, ମୁଁ ପାଇଛି ଗୋଟିଏ କିସ୍ତି ପାଇଥିଲି, ଏବେ ସେକେଣ୍ଡ ଗୋଟେ କିସ୍ତି ଆସିଛି।
ଯାହା ହେଲେ କିଷାନ ଯୋଜନାକୁ ମୋର ନମସ୍କାର। ଏଥିପାଇଁକା ବର୍ତ୍ତମାନ ଆମେ ବହୁତ ଚାଷବାସ ବହୁତ ଦୁଃଖରେ କରୁଛୁ, ତେଣୁକରି ଦୁଇଟା ପଇସା ପାଇଲେ ଚାଷ ଉଠାଉଛୁ, ଧାନରୁ ଧାନ ବିକିକରି ଋଣ ସୁଝୁଛୁ, କିନ୍ତୁ ସରକାରଙ୍କର ଯୋଜନା ଥିଲା, ସରକାରଙ୍କର ସେ ଯୋଜନାରୁ ଦୁଇ ପଇସା ଆମେ ପାଇକରି ଋଣ ମୁକ୍ତ ହୋଇଥାନ୍ତୁ, କିନ୍ତୁ ସେ ପଇସା ଆମେ ପାଇପାରୁନୁ। ବର୍ତ୍ତମାନ ଗୋଟିଏ କିସ୍ତି ମୋର ପ୍ରଥମ ଶ୍ରେଣୀରେ ଆସିଥିଲା, ବର୍ତ୍ତମାନ ଆଉ ଏପରେ ଆସିନି, ଏଇ 21-2 26-2 ଆସିଛି, ଏତିକି ଆଉ 5-7 ଲୋକଙ୍କର ଆସିଲାଣି, ମୋର 2 ମାତ୍ର ଆସିଛି, ଏତିକି କହିକି ମୁଁ ନିବେଦନ କରୁଛି। ଗୋଟିଏ କିମ୍ବା ଯୋଡ଼ିଏ କିସ୍ତି ଚାଷୀଙ୍କ ଟଙ୍କା ଆସିଛି, କେଉଁଠି ନା କେଉଁଠି ଦୁର୍ଭାଗ୍ୟଜନକ କଥା। ଆଜ୍ଞା ଆପଣ କେତେ କିସ୍ତି ଟଙ୍କା ପାଇଛନ୍ତି? ଆଜ୍ଞା ମୁଁ 4 କିସ୍ତି ଟଙ୍କା ପାଇଛି। ଏବେ ଯେତେବେଳେ ଦେଖିଲା ଆସକୁ ମାନେ ସେଇଟା ଆମ ରାଜ୍ୟ ସରକାର ସେ ଯୋଉ 5ମ, 6ମ, 7ମ କିସ୍ତିଟା ସେ ଟୋଟାଲ ବନ୍ଦ କରିଛନ୍ତି। ଯଦି କେନ୍ଦ୍ର ସରକାର ବର୍ତ୍ତମାନ ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରିବା ପାଇଁ ଯୋଉ ପ୍ରତିଶ୍ରତିବଦ୍ଧ ହୋଇଥିଲେ, ବର୍ତ୍ତମାନ ପ୍ରତିବର୍ଷ 6,000 ଟଙ୍କା ଦିଆଯିବ, କିନ୍ତୁ ରାଜ୍ୟ ସରକାର ତାକୁ କ'ଣ ପାଇଁ ରଖିଛନ୍ତି? ତେଣୁ ଯଦି ଏହାର ଯଦି କୌଣସି ବିକଳ୍ପ ଚିନ୍ତା ନ କରାଯାଏ, ତାହେଲେ ଆଗାମୀ ଦିନରେ ଗୋଟେ ବିରାଟ ବଡ଼ ଧରଣର ଆନ୍ଦୋଳନ ହେବ ଚାଷୀମାନଙ୍କ ପାଇଁ। ନିଶ୍ଚିତ ଭାବରେ ଚାଷୀଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ତୀବ୍ର ହେବ ଲାଗିଛି, କାରଣ କାହିଁକି ନା କେନ୍ଦ୍ର ସରକାର ଅନୁଦାନ ଦେଉଥିବା ବେଳେ ରାଜ୍ୟ ସରକାର ତାହାକୁ ବନ୍ଦ କରି ରଖିଛନ୍ତି ବା ତଦନ୍ତ କରିବାରେ ମଧ୍ୟ ଅଟକେଇ ରଖିଛନ୍ତି ବୋଲି କୁହାଯାଇପାରିବ। ଏହା କେଉଁଠି ନା କେଉଁଠି ଦୁର୍ଭାଗ୍ୟଜନକ କଥା ବୋଲି କୁହାଯାଇପାରିବ, କାରଣ ରାଜ୍ୟରେ ଯେତେବେଳେ କାଳିଆକୁ ନେଇକି ମଧ୍ୟ ରାଜ୍ୟ ସରକାର ଡିଣ୍ଡୁଆ ପିଟୁଥିଲେ, କିନ୍ତୁ କାଳିଆର ଗୋଟିଏ କିସ୍ତି ବା ଯୋଡ଼ିଏ କିସ୍ତି ପରେ ଅର୍ଥାତ୍ ଏବେ ନିଦ ଭାଙ୍ଗିବା ତୃତୀୟ କିସ୍ତି ହେଲେ, କିନ୍ତୁ ସେହି ତୃତୀୟ କିସ୍ତି ଯୋଉ 53 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କ ନାଁ ରହିଥିବା ମଧ୍ୟ ସରକାର କହୁଛନ୍ତି। ତେବେ କାହିଁକି 53 ଲକ୍ଷ ଚାଷୀଙ୍କର କେନ୍ଦ୍ରକୁ ତଥ୍ୟ ଦିଆଯାଉ ନାହିଁ, ତାକୁ ନେଇକି ମଧ୍ୟ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅରୁଣ ସାହୁଙ୍କ ଭିତରେ ଯେଉଁଭଳି ଭାବରେ ଗୋଟେ କଥା ଟକରାଟକି ଚାଲିଛି, କେଉଁଠି ନା କେଉଁଠି କୁହାଯାଇପାରିବ ରାଜ୍ୟ ସରକାରଙ୍କ ଅପାରଗ ବା ରାଜ୍ୟ ସରକାର ଚାଷୀଙ୍କୁ ଅଣଦେଖା କରୁଛନ୍ତି ବୋଲି କୁହାଯାଇପାରିବ। ସିଧାସଳଖ ଆମେ ଆଲୋଚନା କରିବା, ଆମ ସହିତ ମଧ୍ୟ ଅନ୍ୟ ଚାଷୀମାନେ ଅଛନ୍ତି। ଆଜ୍ଞା ଆପଣ କେତେ କିସ୍ତି ଟଙ୍କା ପାଇଛନ୍ତି? ଆଜ୍ଞା ମୁଁ ଗୋଟିଏ କିସ୍ତି ଟଙ୍କା ପାଇଛି, ଆଉ ସେକେଣ୍ଡ କିସ୍ତି ଆଉ ପାଇନି, ଅନଲାଇନ୍ରେ ଦେଖିବା ଭିତରେ ଯାଇକିରି କହିଲେ ଆସିବ ବୋଲିକା। ଆଉ ସରକାର ଆମେ ଧାର କରଜ କରିକି ଯୋଉ ଜମି ଚାଷ କରିଥିଲୁ, ଆଉ ଟଙ୍କା ତ ପାଇଲୁନୁ, ଜମି ବି ହେଇଠି ଦେଖୁଛ ଏଇ ପୋଖରୀ ଅବସ୍ଥାରେ ଟଙ୍କା ନ ପାଇ। ଆଜ୍ଞା ଆପଣ ସରକାରଙ୍କୁ ଭୋଟ ଦେଲେ, ସରକାର ମଧ୍ୟ ନିଜ ଗାଦିରେ ବସିଲେ, କିନ୍ତୁ ଆପଣମାନଙ୍କ ଚାଷୀମାନଙ୍କୁ ଏତେ ହତାଦର କାହିଁକି? ଯଦି କେନ୍ଦ୍ର ଅନୁଦାନ ଦଉଛି, ରାଜ୍ୟ ସରକାରଙ୍କ ଏଭଳି ଆନ୍ତରିକତା ଅଭାବ କାହିଁକି ଆପଣମାନଙ୍କ ପାଇଁ? ଆମେ ସେଇଗୁଡ଼ାକ ଚାହୁଁଛି, ଆମର କେନ୍ଦ୍ର ସରକାର ଯେତେବେଳେ ଆମ ପାଇଁ ସହଯୋଗ ରହିଛି, ତାହେଲେ ରାଜ୍ୟ ସରକାର ଆମକୁ ଦେଉନାହାନ୍ତି, ଆମେ ଏତିକି ବୁଝିପାରୁଛୁ। ତାହେଲେ ଲେଟ୍ରେ ବାଡ଼େଇକରି ଆମେ ଦେଖିଲା ବେଳେ ସେକି ଆମେ 5-7 ରାଜ୍ୟ ସରକାର କାହିଁକି ଦେଉନାହାନ୍ତି? ଚାଷୀମାନଙ୍କ କଥା ବୁଝନ୍ତିନି ରାଜ୍ୟ ସରକାର? ଚାଷୀମାନଙ୍କର କଥା ଯଦି ବୁଝୁଥାନ୍ତା ଆଉ ଏତେ କଥା କାହିଁ ପଡ଼ନ୍ତା? ତେଣୁକରି ଆମେ ମାନେ ବହୁତ ହଇରାଣ ହଉଛୁ, ରାଜ୍ୟ ସରକାର ଆମକୁ ଠିକ ମଧ୍ୟ ସଠିକ ବ୍ୟବସ୍ଥାରେ ଆମକୁ ପଇସା ଆମକୁ ଦେଉନାହାନ୍ତି। ଆଜ୍ଞା ଯଦି ରାଜ୍ୟରେ ଦେଖୁଥିବେ ଆପଣ, ଚାଷୀମାନେ ମଧ୍ୟ ଆତ୍ମହତ୍ୟା କରୁଛନ୍ତି, କାରଣ କାହିଁକି ନା ଚାଷୀ ସମସ୍ୟା ଅନେକ ସମୟ ଲାଗି ରହିଥାଏ, ଆପଣଙ୍କ ଅଞ୍ଚଳରେ ଚାଷୀ ସମସ୍ୟା କ'ଣ? ଆଜ୍ଞା ଚାଷୀ ସମସ୍ୟା ଏମିତି ରୋଗ ପୋକ ଲାଗୁଛି, ସରକାରଙ୍କ ଅନୁଦାନ ସବୁ ଥାଇକିରି ଆମେ କିଛି ପାଇପାରୁନି। ଆମେ ଯୋଉ ଋଣ ଆମେ ପାଇବା କଥା ସରକାର ଯୋଉ ଆମକୁ ଦେଉଛନ୍ତି ସବୁ ଏଗ୍ରିକଲଚର ଅନୁସାରେ ମେଡିସିନ ସବୁ ଆମେ କିଛି ପାଉନୁ, କୌଣସି ଜିନିଷ ଆମେ ପାଉନୁ, ନ ପାଇବା ଭିତରେ ଆମ ଚାଷ ଖରାପ ହେଉଛି, ଆଉ ଚାଷୀ ଯେମିତି ଆତ୍ମହତ୍ୟା ଚାଲିଛି ସେମିତି ଚାଲିଛି। କ'ଣ ଚାଷୀଙ୍କ କଥା ବୁଝନ୍ତିନି ରାଜ୍ୟ ସରକାର? କିଛି ବୁଝୁଛନ୍ତି, ଯାହା ଟଙ୍କାଟେ ଦେଇକି ଭୋଟ ନେବା କଥା କେବଳ ଜାଣିଛନ୍ତି, ଆଉ ଚାଷୀଙ୍କର କେମିତି ଉନ୍ନତି ହେବ କ'ଣ ହେବ ସେଥିପାଇଁ ଆମର ପଏଣ୍ଟ ନାହିଁ, ବୋରିଂ ନାହିଁ, ପାଣି ସୁବିଧା ନାହିଁ, କୌଣସି ସୁବିଧା ନାହିଁ ଏଠି, ଆମର କୌଣସି ସୁବିଧା ନାହିଁ, ଆମେ ବହୁ ଏଠି ହଇରାଣ, ଚାଷ ଏମିତି ପାଣି ନ ପାଇକିରି ଏମିତି ଅବସ୍ଥା। ନିଶ୍ଚିନ୍ତ ଭାବରେ ଯାହା ପୂର୍ବରୁ ଅଭିଯୋଗ ଆସୁଥିଲା, ଯେତେବେଳେ କାଳିଆ ଯୋଜନା ସରକାର ଘୋଷଣା କଲେ ବା ଐତିହ୍ୟ ଯୋଜନା ବୋଲି ସରକାର ଖୋଦ କହିଲେ, କିନ୍ତୁ ଏହାକୁ ନେଇକି ମଧ୍ୟ ରାଜନୀତିର ଗନ୍ଧ ବାହାରିଲେ ମଧ୍ୟ ବିରୋଧୀ ବା ସାଧାରଣ ଚାଷୀମାନେ, କିନ୍ତୁ ଆଜି ବି ମଧ୍ୟ ଚାଷୀଙ୍କର ପ୍ରତିକ୍ରିୟା ଦେଖୁଛନ୍ତି। ଚାଷୀମାନେ ଗୋଟିଏ କଥା କହୁଛନ୍ତି, ରାଜ୍ୟ ସରକାର କେବଳ ଭୋଟ ଆସିବା ପାଇଁ ମଧ୍ୟ ଏଭଳି ଯୋଜନା କରିଥାନ୍ତି, କିନ୍ତୁ ବାସ୍ତବରେ ଫଳପ୍ରଦ ହୋଇନଥାଏ। ଆଜ୍ଞା ଆପଣମାନେ ଚାଷୀ ଦୀର୍ଘ ବର୍ଷ ଧାନ ଚାଷ କରୁଛନ୍ତି, ସରକାରଙ୍କ ଆପଣଙ୍କ ପାଖରେ କ'ଣ ଅନୁଦାନ, ରାଜ୍ୟ ସରକାର ଆପଣ କ'ଣ ସବୁ ଟଙ୍କା ମାନେ କୋଉ ହିସାବରେ ସାହାଯ୍ୟ କରୁଛନ୍ତି? ଟଙ୍କା ତ ଗୋଟିଏ ପାଇବାକୁ ନୁହଁ, ଆଉ କହିଲେ ଡକୁମେଣ୍ଟ ତମର ଭୁଲ, ଏବେ ଡକୁମେଣ୍ଟ ଦିଆହେଇଛି ଆଉ ଗୋଟେ ପଇସା ପାଇବାକୁ ନୁହଁ। ଚାଷ କାମ ପାଇଁ ଆପଣ ତ PM କିଷାନ କାଳିଆ ଯୋଜନା କଥା କହୁଛନ୍ତି, ଚାଷ କାମ ପାଇଁ ଆପଣଙ୍କୁ ରାଜ୍ୟ ସରକାର କ'ଣ କ'ଣ ସାହାଯ୍ୟ କରନ୍ତି? ରାଜ୍ୟ ସରକାର କିଛି ଆମକୁ ସାହାଯ୍ୟ କରୁନାହାନ୍ତି, ଆଉ କିଛି ସରକାର କିଛି ସାହାଯ୍ୟ କରୁନାହାନ୍ତି। ନିଶ୍ଚିତ ଭାବରେ ଏ ହେଉଛି ଚାଷୀଙ୍କର ଦୁଃଖ। ଆଜ୍ଞା ଜାଣିବାକୁ ଚାହିଁବି ଟିକେ, ଆପଣମାନେ ଯେତେବେଳେ ଚାଷ କାମ କରିବାକୁ ଆସୁଛନ୍ତି, ଅନେକ ସମୟରେ ମଧ୍ୟ ଧାନ କ୍ଷୟକ୍ଷତି ହେଉଥିବ, ଅନେକ ସମୟ ଚାଷ ମଧ୍ୟ ଧୋଇ ଯାଉଥିବ, ଏହାକୁ ନେଇକି ରାଜ୍ୟ ସରକାର ଆପଣ କିଛି ସାହାଯ୍ୟ କରନ୍ତି ନା ରାଜ୍ୟ ସରକାର କେବଳ କଥାରେ କୁହନ୍ତି କାମରେ କିଛି କରନ୍ତି? ରାଜ୍ୟ ସରକାର ଆମକୁ ଖାଲି କଥାରେ କୁହନ୍ତି, କିନ୍ତୁ କାମରେ କିଛି କାର୍ଯ୍ୟ କରନ୍ତି ନାହିଁ, ତେଣୁ ଆମେ ବଡ଼ ହଇରାଣ, ଆମେ ଧାର ଉଦ୍ଧାର କରିକିରି ଫସଲ କରି ପୋକ ରୋଗ ପାଇଁକା ବି ମେଡିସିନ ଟିକେ ପାଇପାରୁନୁ, ଆଉ ଏ ହଇରାଣରେ ଋଣ ମୁକ୍ତ ହେଇପାରୁନୁ, ଋଣରେ ବୁଡ଼ି ରହୁଛୁ ଆଉ।
ନିଶ୍ଚିତ ଭାବରେ ଯାହା ଦେଖୁଛନ୍ତି ଚାଷୀଙ୍କର ପ୍ରତିକ୍ରିୟା, ଆଜ୍ଞା ଜାଣିବାକୁ ଚାହିଁବି, ଆପଣମାନେ ଦୀର୍ଘ ବର୍ଷ ହେଲା ଧାନ ଚାଷ କରନ୍ତି ବା ଅନ୍ୟାନ୍ୟ ଚାଷବାସ କରନ୍ତି, ଆପଣମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ କ'ଣ ସବୁ ସହାୟତା ମିଳେ? ଆଜ୍ଞା ହଏ ଖାଲି କଥାରେ ସବୁ ହେଉଛି, ନହେଲେ କାମ କିଛି ନାହିଁ। ଇଏ ବର୍ତ୍ତମାନ ଫନି ଗଲା କି ଅନ୍ୟାନ୍ୟ ଯେଉଁ ପ୍ରକାର ସରକାରଙ୍କର ଯେଉଁ ଅବଦାନ କି ମଣ୍ଡି ଫଣ୍ଡି ଯେଉଁ ବ୍ୟବସ୍ଥା, ଖାଲି କଥାରେ କଥାରେ ଚାଲିଛି କିନ୍ତୁ ବାସ୍ତବ କିଛି ନୁହଁ। ଖାଲି ଆମେ ଯାହା ଶୁଣିବା କଥା, ଯୋଉ ନୀତି ନିୟମ ଗୁଡାକ କୌଣସି ମତେ ବୋଲେ ନୀତି ଦେଶର କି ନହେଲେ ବର୍ତ୍ତମାନ ଚାଷୀମାନଙ୍କ ସହଯୋଗ କରିବା, ଖାଲି ଲେଖା ଅଛି, ହୁଏତ କାମ ହଉନି, ଆମେ ଆଉ କ'ଣ ଶୁଣିବୁ? ଯଦି ସରକାରଙ୍କର ଯଦି କିଛି ପରିବର୍ତ୍ତନ କିଛି କରିବେ, ଚାଷୀମାନଙ୍କୁ ସହଯୋଗ କରିବା, ଯଦି ଆପଣମାନଙ୍କୁ ସହାୟତା ଦୀର୍ଘ ବର୍ଷ ହେଲା ମିଳୁନାହିଁ, ତେବେ ଆପଣମାନେ ଆଗାମୀ ଦିନରେ ଯଦି ଆପଣ ଯୋଉ ହିସାବରେ ପିଏମ୍ କିଷାନ ଟଙ୍କା କେନ୍ଦ୍ର ଦଉଛି, ରାଜ୍ୟ ଆପଣଙ୍କ ତଥ୍ୟ ଲୁଚଉଛି, କାଳିଆ ଯୋଜନା ଟଙ୍କା କଥା କୁହାଗଲା, କିନ୍ତୁ କେତେକ ଚାଷୀ ଆଜି ବି ଚାଷୀ ଅଯୋଗ୍ୟ ଚାଷୀ ଅଛନ୍ତି, କାଳିଆ ଯୋଜନା ଟଙ୍କା ପାଉଛନ୍ତି, ଆପଣମାନେ କାଳିଆ ଯୋଜନା ଟଙ୍କା ପାଇଛନ୍ତି? ନାହିଁ, କିଛି ପାଇନି। ତାହେଲେ ସରକାର ଟଙ୍କା ଦଉଛନ୍ତି କାହାକୁ? ଯଦି କାଳିଆ ଯୋଜନା ଟଙ୍କା ଆପଣ ଚାଷୀ ହେଇକି ଟଙ୍କା ପାଉନାହାନ୍ତି, ଟଙ୍କା କାହାକୁ ମିଳିଲା? ତାହେଲେ ତେଣୁ ଖାଲି କାଗଜପତ୍ର, ସରକାରୀ କାଗଜପତ୍ର ଲେଖାଲେଖି ଚାଲିଛି କିନ୍ତୁ ବାସ୍ତବ କିଛି ନାହିଁ। ନିଶ୍ଚିତ ଭାବରେ ଏ ହେଉଛି ଚାଷୀଙ୍କ ଦୁଃଖ, ଏ ହେଉଛି ଚାଷୀଙ୍କ ବେଦନା, କାହିଁକି ନା ଦୀର୍ଘ ବର୍ଷ ହେଲା ଏଭଳି ଭାବରେ ଚାଷୀମାନଙ୍କୁ ବଣ୍ଢଉଛନ୍ତି ମଧ୍ୟ ରାଜ୍ୟ ସରକାର ବୋଲି କୁହାଯାଇପାରିବ, କାରଣ ଏଭଳି ଦୁଃଖ ଏବଂ ଦୁର୍ଦ୍ଦିନର ଚିତ୍ର ଦେଖୁଛନ୍ତି ଆପଣ। ଧାନ କ୍ଷେତ୍ରରେ ଚାଷୀଟିଏ ଅଛି, ଦିନ ରାତି ଏକ କରିକି ମଧ୍ୟ ମୁଣ୍ଡ ଢାଳ ତୁଣ୍ଡରେ ମାରି ମଧ୍ୟ ସେ ଧାନ କ୍ଷେତ୍ରରେ ସୁନାର ଫସଲ ଫଳାଇଥାଏ, କିନ୍ତୁ ତା ବିକ୍ରି ବଟା କେଉଁଠି ନା କେଉଁଠି ଅଭାବ ଲାଗିଥାଏ, ଚାଷୀ ସମସ୍ୟା ମଧ୍ୟ ଲାଗିଥାଏ, ରୋଗ ପୋକରେ ମଧ୍ୟ ଶିକାର ହୋଇଥାଏ, ଏପରିକି ମଧ୍ୟ ଅନେକ ସମୟ ଧୋଇବଳି ମଧ୍ୟ ହୋଇଥାଏ, କିନ୍ତୁ ଯେତେବେଳେ ସରକାର କୁହନ୍ତି ସବୁ ହେ ଚାଷୀଙ୍କ ପାଖରେ ଅଛୁ ଏବଂ ଚାଷୀଙ୍କ ଦୁଃଖ ସୁଖ ବୁଝୁଛୁ, କିନ୍ତୁ ଏ ଅଞ୍ଚଳ ଚାଷୀଙ୍କ ପ୍ରତିକ୍ରିୟା ଶୁଣୁଛନ୍ତି, ଆଜି ବି ଚାଷୀମାନେ ସରକାରଙ୍କ ରାଜ୍ୟ ସରକାରଙ୍କ କୌଣସି ବି ସହାୟତା ପାଉନାହାନ୍ତି, ତେବେ ସରକାରଙ୍କ ସହାୟତା ବାସ୍ତବରେ କାହା ପାଇଁ, ଯୋଗ୍ୟ ନା ଅଯୋଗ୍ୟ, ନା ଧନୀ ନା ଗରିବମାନଙ୍କ ପାଇଁ? ତେବେ କେଉଁଠି ନା କେଉଁଠିଆ ବଡ଼ ପ୍ରଶ୍ନ, ଯଦି ଏ ଘଟଣା ସମ୍ପର୍କରେ ରାଜ୍ୟ ସରକାର ମଧ୍ୟ ତଦନ୍ତ କରିବାର ଆବଶ୍ୟକ ଅଛି, ଯେଉଁ ହିତାଧିକାରୀମାନେ ଟଙ୍କା ପାଉନାହାନ୍ତି ସେମାନେ କିଭଳି ଭାବେ ଟଙ୍କା ପାଇବେ, ତାହାପରେ ସରକାର ତଦନ୍ତ କରିବା ମଧ୍ୟ ଆବଶ୍ୟକ ରହିଛି। କାରଣ ଯଦି ପ୍ରଥମ କିସ୍ତି କହିବା, ପ୍ରଥମ କିସ୍ତି ଅନୁସାରେ ପିଏମ୍ କିଷାନର ଯେତିକି ବି ଚାଷୀ ଥିଲେ, ସପ୍ତମ କିସ୍ତିରେ ତା ଧୀରେ ଧୀରେ କମିବାର ଲାଗିଛନ୍ତି, ତେବେ କାହିଁକି ଏଭଳି ଚାଷୀଙ୍କ ତାଲିକା କମୁଛି, କାହିଁକି ଏ ସହାୟତାରୁ ଆଜି ବି ଚାଷୀ ବଞ୍ଚିତ ହେଉଛନ୍ତି, ତାହା ବଡ଼ ପ୍ରଶ୍ନ ଲାଗି ରହିଥିବା ବେଳେ ଏହାପରେ ରାଜ୍ୟ ସରକାରଙ୍କ ଯୋଉ ସଠିକ୍ ରିପୋର୍ଟ କେନ୍ଦ୍ରକୁ ପ୍ରଦାନ କରିବା ପାଇଁ ମଧ୍ୟ ସମସ୍ତେ ନିବେଦନ କରୁଛନ୍ତି। ଚାଷୀମାନେ ଆଶା କରିପାରିବା ରାଜ୍ୟ ସରକାର ଚାଷୀଙ୍କ ଦୁଃଖ ବୁଝିବେ ଏବଂ ତୁରନ୍ତ ମଧ୍ୟ ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ କେନ୍ଦ୍ରକୁ ମଧ୍ୟ ସଠିକ୍ ଭାବରେ ତାଲିକା ଯୋଗାଇ ଦେବେ। ଯଦି ଆଜ୍ଞା ଆପଣଙ୍କ ସମସ୍ୟା ନ ବୁଝାଯାଏ, ଆଗାମୀ ଦିନ ଆପଣମାନଙ୍କର ଅଭିମୁଖ୍ୟ କ'ଣ ରହିବ? ଆମେ ଏଗ୍ରିକଲଚର ଡିପାର୍ଟମେଣ୍ଟ ଘେରାଉ କରିବୁ, ନହେଲେ ନାହିଁ ରାଜରାସ୍ତା ବନ୍ଦ କରିବୁ, ନହେଲେ ନାହିଁ ଚାଷୀ ଆତ୍ମହତ୍ୟା ଶେଷ କଥା। ନିଶ୍ଚିତ ଭାବରେ ଆତ୍ମହତ୍ୟା ପାଇଁ ମଧ୍ୟ ଚେତାବନୀ ଦେଉଛନ୍ତି ଚାଷୀମାନେ। ଏ ହେଉଛନ୍ତି ବ୍ରହ୍ମଗିରି ପୁରୀ ଜିଲ୍ଲାର ଚାଷୀମାନେ, ଯିଏକି ଚାଷୀମାନଙ୍କର ଗୋଟିଏ ଅଭିଯୋଗ, ଯଦି ତୁରନ୍ତ ତାଙ୍କୁ ସହାୟତା ନ ମିଳେ ତାହେଲେ ସେମାନେ ମଧ୍ୟ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ଚେତାବନୀ ଦେଉଛନ୍ତି। ଆଜ୍ଞା ଆପଣମାନେ ବହୁ ଦିନ ହେଲା ଚାଷବାସ କରନ୍ତି, ଆପଣଙ୍କୁ ପିଡ଼ିଆ ସାର କୀଟନାଶକ ଔଷଧ ଏସବୁ ସରକାରଙ୍କ ପକ୍ଷରୁ ମିଳେ ନା ଆପଣମାନେ କିଣନ୍ତି ସବୁ? ନା, ସେ ଜିନିଷ କିଛି ମିଳେନି, ସେ ଜିନିଷ କିଛି ଆମକୁ ମିଳିନି, ଆଜି ପର୍ଯ୍ୟନ୍ତ ବି ପିଏମ୍ କିଷାନ ଇଏ ପଇସା ବି ମିଳିନି। ଆମେ ନିଜ ହାତରୁ ପଇସା ଖର୍ଚ୍ଚ କରି ଋଣ ଲୋନରେ ରହିକିରି ବୁଡ଼ିକିରି ମରୁଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳିବାର ନାହିଁ। ନିଶ୍ଚିତ ଭାବରେ ଚାଷୀଙ୍କର ଦୁଃଖ ଶୁଣିଲେ, ଚାଷୀଙ୍କର ମଧ୍ୟ ଅଭିଯୋଗ ଶୁଣିଲେ ଆମେ ଶେଷ ପ୍ରତିକ୍ରିୟା ନେବାକୁ ଚାହୁଁଛୁ। ଆଜ୍ଞା ଜାଣିବାକୁ ଚାହିଁବି, ଆପଣମାନେ ଚାଷବାସ କରନ୍ତି, ଦୀର୍ଘ ବର୍ଷ ହେଲା ଆପଣ ଚାଷବାସ କରୁଥିବେ, କିନ୍ତୁ ସରକାରଙ୍କ ପକ୍ଷରୁ କ'ଣ କ'ଣ ସବୁ ଅନୁଦାନ ମିଳେ, ଆପଣମାନେ ସରକାରଙ୍କ ପକ୍ଷରୁ କ'ଣ ସବୁ ଆଶା ରଖିଥାନ୍ତି ଚାଷୀ ହିସାବରେ? ନାଇଁ ଆଜ୍ଞା, ଦେଖନ୍ତୁ ଏଠି ତ ସରକାରଙ୍କର କିଛି ଗୋଟେ ଅନୁଦାନ କହିଲେ ବି କିଛି ଜିରୋ, ଏଠି ଯୋଉ ସରକାର ବି ଅଛି ସେଇଟା ଜିରୋ ସରକାର ଅଛି। ଏଠି ଚାଷୀମାନଙ୍କ ପାଇଁ କେନାଲର ସୁବିଧା ନାହିଁ, ଜଳସେଚନ ସୁବିଧା ନାହିଁ, ଚାଷୀମାନଙ୍କ ପାଇଁ କିଛି ବି ଏଠି ସୁବିଧା ନାହିଁ। ଯୋଉ ବି ରାଜ୍ୟ ସରକାର ଯୋଉ କେନ୍ଦ୍ର ସରକାର ଯୋଉ 2,000 ଟଙ୍କା ଦେଉଛନ୍ତି ପ୍ରଧାନମନ୍ତ୍ରୀଙ୍କ ପିଏମ୍ କିଷାନ ଯୋଜନା ପଇସା, ସେଇଟାକୁ ରାଜ୍ୟ ସରକାର ସେ ଡକ୍ୟୁମେଣ୍ଟ ରଖୁଛନ୍ତି, କେନ୍ଦ୍ର ସରକାର ସେଇଟା ଦେଉ ନା ଦେଖାଉନାହାନ୍ତି? ତ ସେଇଟାକୁ ବର୍ତ୍ତମାନ ତୁରନ୍ତ ଆମର ଦିଆଯାଉ କେନ୍ଦ୍ର ସରକାରଙ୍କୁ, ସେ ରିପୋର୍ଟଟା ରାଜ୍ୟ ସରକାର ମୁଁ ଅନୁରୋଧ କରି କହୁଛି, ସେ ରିପୋର୍ଟଟାକୁ ନିହାତି ଭାବରେ ଦିଆଯାଉ, ଆଉ ସେଇଟାକୁ ତୁରନ୍ତ ତାକୁ ଇଏ କରନ୍ତୁ। ଯଦି ଏହା ଉପରେ ଯଦି ରାଜ୍ୟ ସରକାର କିଛି ବି ଆକ୍ସନ୍ ନ ନିଅନ୍ତି, ଆଗାମୀ ଦିନରେ ଆମେ ବ୍ରହ୍ମଗିରି କୃଷି ଅଫିସ ଆମେ ଘେରାଉ କରିବାକୁ ବାଧ୍ୟ ହବୁ।
ନିଶ୍ଚିତ ଭାବରେ ଚାଷୀଙ୍କର ପ୍ରତିକ୍ରିୟା ଦେଖିଲେ, ଚାଷୀଙ୍କର ଅଭିଯୋଗ ଶୁଣିଲେ। ପିଏମ୍ କିଷାନ ଯୋଜନାରେ ଆଜି ବି ରାଜ୍ୟର ଶତାଧିକ ଚାଷୀମାନେ ସହାୟତାରୁ ବଞ୍ଚିତ ଅଛନ୍ତି। ଏପରିକି ଯେତେବେଳେ ରାଜ୍ୟ ସରକାର କହୁଛନ୍ତି ଚାଷୀଙ୍କୁ ସହଜ ସୁବିଧା ଯୋଗାଇ ଦେଉଛୁ, କିନ୍ତୁ ଅଞ୍ଚଳର ଚାଷୀମାନେ ଆଜି ଦୁଃଖଦାୟର କଥା କହୁଛନ୍ତି, ବେଦନାର କଥା କହୁଛନ୍ତି। ଏମାନଙ୍କ ପାଖରେ ରାଜ୍ୟ ସରକାରଙ୍କ କୌଣସି ସହାୟତା ପହଞ୍ଚି ପାରୁନି। ଆଶା କରିପାରିବା ଏ ଘଟଣା ଉପରେ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିବ, ଅର୍ଥାତ୍ ରାଜ୍ୟର ଶହ ଶହ ଚାଷୀଙ୍କ ତାଲିକା ସଠିକ୍ ଭାବରେ କେନ୍ଦ୍ରକୁ ଯୋଗାଇ ଦେବା ସହ ତୁରନ୍ତ କିଭଳି ଭାବରେ ପିଏମ୍ କିଷାନ ଯୋଜନାରେ ରାଜ୍ୟର ଶତାଧିକ ଚାଷୀ ଅନ୍ତର୍ଭୁକ୍ତ ହୋଇପାରିବେ ତାହା ଉପରେ ମଧ୍ୟ ଦୃଢ଼ ପଦକ୍ଷେପ ନେବା ମଧ୍ୟ ଆବଶ୍ୟକ ରହିଛି। ପୁରୀ ଜିଲ୍ଲା ବ୍ରହ୍ମଗିରିରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।